प्रथमे श्रीता खटुआ आपणकर रिएक्शन जानिबा को चाहिबे भारत को विदेश रु जो भली भाव रे ए विपद समय रे सहयोग रो हाथ आसुची तो एटा कहा जाई परिबो जे सरकार को जो विदेश नीति बा रणनीति रो एटा बड़ सफल रणनीति रो ये होउची आज तार प्रतिफलन जो कि आज भारत सहित समस्ते छिड़ा होती शत्रु मित्र बंधु समस्ते आज छिड़ा होती। नमस्कार एटा हला तीनटा कथा कि कह जाई पारे। प्रथम हला प्रथम वेव जिते बेला आसिला कोविड भारतर कोविड डिप्लोमासी माध्यम रे हमें विभिन्न देश को सहाय्य करे से सहाय्य को सेमाने एबे निज उपाय रे कारण वर्तमान जोटा सेकंड वेव चलछि इंडिया रे बहुत सांघातिक भाव रे चलछि भयंकर स्थिति ସେଇଥିପାଇଁ ସେମାନେ ହେଲ୍ପ କରୁଛନ୍ତି। ଦ୍ୱିତୀୟ ହେଲା ଯେଉଁ ଷ୍ଟ୍ରାଟେଜି ଇଣ୍ଡିଆର ଥିଲା କି ଏଷ୍ଟାବ୍ଲିଶ ରିଲେସନ୍ସିପ୍ ୱିଥ୍ ୟୁଏସ୍ଏ ରଷିଆ ୟୁରୋପିଆନ୍ ୟୁନିଅନ୍ ଆଣ୍ଡ କମ୍ବାଇନ୍ ୱିଥ୍ ଦେମ୍ ଫର୍ ରିସର୍ଚ୍ଚ ଆଣ୍ଡ ଇନ୍ଫର୍ମେସନ୍ ଟୁ ଫାଇଟ୍ କୋଭିଡ୍, ତା'ର ବି ଏ ଷ୍ଟ୍ରାଟେଜିର ରେଜଲ୍ଟ ଅଛି। ତୃତୀୟ ହେଲା କୋଭିଡ୍ ଗୋଟେ ଏମିତିଆ ଜିନିଷ, ଏଇଟା ଗୋଟିଏ ଦେଶ ଗୋଟିଏ ବଡ଼ ଦେଶ ତାକୁ ଫାଇଟ୍ କରିବା ପାଇଁ ସକ୍ଷମ ହୋଇପାରିବନି, ସେଇଥିପାଇଁ ଭାରତକୁ ରଷିଆ ହେଉ ଫ୍ରାନ୍ସ ହେଉ ୟୁରୋପିଆନ୍ ହେଉ ସମସ୍ତ ଦେଶଙ୍କ ସାଙ୍ଗରେ ସହଯୋଗ କରି ଏ କୋଭିଡ୍ ସେକେଣ୍ଡ ୱେଭ୍ ଯେଉଁଟା ବହୁତ ସାଂଘାତିକ ଅବସ୍ଥାରେ ପହଞ୍ଚିଲାଣି ତାକୁ ବ୍ୟାଟଲ୍ କରିବାକୁ ପଡ଼ିବ। ସେଥିପାଇଁ ଆମର କ'ଣ ଦରକାର, ଆମର ଦରକାର ଅକ୍ସିଜେନ୍ ସିଲିଣ୍ଡର ଆଣ୍ଡ କନ୍ସେଣ୍ଟ୍ରେଟର, ହସ୍ପିଟାଲ ମ୍ୟାନେଜମେଣ୍ଟ, ମେଡିସିନ୍ ବନେଇବା ପାଇଁ ଯେଉଁଟା ସ୍ପେୟାର ପାର୍ଟସ୍ ଆଣ୍ଡ ର ମଟେରିଆଲ ଦରକାର, ଭ୍ୟାକ୍ସିନ୍ ବନେଇବା ପାଇଁ ଯେଉଁ ର ମଟେରିଆଲ ଦରକାର, ଏହିସବୁ ଜିନିଷ ହେଲା ମେନ୍। ଏଇଥିପାଇଁ ତିନିଟା ଯେଉଁ ମେନ୍ ସପ୍ଲାୟର ହେଲେ ସେମାନେ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ୍ ଆଣ୍ଡ ୟୁରୋପିଆନ୍ ୟୁନିଅନ୍। ମୁଁ ଭାବୁଛି କି ସେମାନଙ୍କର ସାହାଯ୍ୟ ଦ୍ୱାରା ଆମେ ନୂଆ ଷ୍ଟ୍ରାଟେଜିରେ ଯେଉଁ ସାଂଘାତିକ ସ୍ଥିତିରେ ଆମେ ପହଞ୍ଚିଛେ ତା ସାଙ୍ଗରେ ଆମେ ଭଲ ଯୁଦ୍ଧ କରିପାରିବା, କରୋନା ବିରୁଦ୍ଧରେ ଲଢ଼ିପାରିବା।